ନମସ୍କାର ଦର୍ଶକ ବନ୍ଧୁ, ସତ୍ୟମ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 22 ଫେବୃଆରୀ 2026, ରବିବାର। ଆସନ୍ତୁ ଜାଣିବା ଆଜି ଦିନର ପାଣିପାଗର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆସୁଛି ଲଘୁଚାପ, ପ୍ରବଳ ବର୍ଷିବ, 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଶୀତର ପ୍ରକୋପ ଧୀରେ ଧୀରେ କମୁଥିବା ବେଳେ ଲୋକମାନଙ୍କୁ ଏବେ ପୁଣି ଡରାଉଛି ଲଘୁଚାପ ବର୍ଷା। ବିଷୁବୀୟ ଭାରତୀୟ ମହାସାଗର ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇଛି। ଲଘୁଚାପ ସୃଷ୍ଟି ହେବା ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଏନେଇ ରାଜ୍ୟରେ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହାର ପ୍ରଭାବରେ ଆସନ୍ତା 23 ତାରିଖରୁ ରାଜ୍ୟର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ପୁରୀ, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଭଳି ଜିଲ୍ଲାକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷାକୁ ନେଇ ମଧ୍ୟ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି 24 ତାରିଖ ପାଇଁ ଖୋର୍ଦ୍ଧା, କଟକ, ମୟୂରଭଞ୍ଜ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଇଏମ୍ଡି ଅନୁଯାୟୀ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଅନେକ ଜିଲ୍ଲାରେ ହାଲୁକାରୁ ବର୍ଷା କିମ୍ବା ଝିପିଝିପି ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ପାହାଡ଼ିଆ ଏବଂ ସମତଳ ଅଞ୍ଚଳକୁ ଏହା ପ୍ରଭାବିତ କରିବ। ଅନେକ ଜିଲ୍ଲା ମେଘୁଆ ରହିବ ଏବଂ କିଛି ସ୍ଥାନରେ ହାଲୁକା ବର୍ଷା ହେବ। 15 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷାର ଆଲର୍ଟ। ଝଡ଼ ବର୍ଷା ହେବାକୁ ନେଇ ଚେତାବନୀ ଦେଲା ଆଇଏମ୍ଡି। ସାରା ଦେଶରେ ବର୍ତ୍ତମାନ ଗ୍ରୀଷ୍ମ ଋତୁ ଆସିସାରିଛି ଏବଂ ଏବେ ଖରା ପାଗ ସତ୍ତ୍ୱେ ପ୍ରବଳ ଗରମ ଅନୁଭୂତ ହେବାର ଆରମ୍ଭ ହୋଇଯାଇଛି। ଦିଲ୍ଲୀ, ପଞ୍ଜାବ ଏବଂ ହରିୟାଣାରେ ବର୍ଷା ପରେ ବର୍ତ୍ତମାନ ଦକ୍ଷିଣ ଭାରତରେ ଏବେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ମଧ୍ୟ ପ୍ରବଳ ପବନ ଏବଂ ବିଜୁଳି ମାରିବାର ପୂର୍ବାନୁମାନ କରିଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଅନୁଯାୟୀ, ଫେବୃଆରୀ 22ରେ ଆଉ ଏକ ଶକ୍ତିଶାଳୀ ପଶ୍ଚିମ ବାୟୁ ସକ୍ରିୟ ହେବାର ଆଶଙ୍କା ରହିଛି। ଏହା ପଶ୍ଚିମ ବାୟୁ ପରିବର୍ତ୍ତେ ଉତ୍ତର ପଶ୍ଚିମ ବିହାରର ଦକ୍ଷିଣ ପଶ୍ଚିମ ମଧ୍ୟ ପ୍ରବେଶ କରିବ, ଯାହା ଉତ୍ତରପ୍ରଦେଶ ଦେଇ ଗତି କରିବ। ଦକ୍ଷିଣ ହରିୟାଣା ଏବଂ ସଂଲଗ୍ନ ପଞ୍ଜାବ ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ଦୁର୍ବଳ ହେବା ଆରମ୍ଭ କରିଛି, କିନ୍ତୁ ଉତ୍ତର ଭାରତର 100 not ବେଗରେ ଏକ ପଶ୍ଚିମ ଜେଟ୍ ଷ୍ଟ୍ରିମ୍ ପ୍ରଭାବ ହେଉଛି। ଆଇଏମ୍ଡି ଅନୁଯାୟୀ, ଦିଲ୍ଲୀ ସମେତ ଉତ୍ତର ଭାରତ, ମଧ୍ୟ ପୂର୍ବ ଏବଂ ପଶ୍ଚିମ ଭାରତରେ ମଧ୍ୟ ପାଗ ସ୍ପଷ୍ଟ ରହିଛି, କିନ୍ତୁ ଦକ୍ଷିଣ ଭାରତରେ ପ୍ରବଳ ଗରମ ହେଉଛି ଏବଂ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଫେବୃଆରୀ 22 ତାରିଖରେ ତିନୋଟି ରାଜ୍ୟରେ, ସାଧାରଣତଃ କେରଳ, ତାମିଲନାଡ଼ୁ ଏବଂ କର୍ଣ୍ଣାଟକରେ ଝଡ଼ ବର୍ଷା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ସମେତ ଏବଂ ତାମିଲନାଡ଼ୁ, ଚେନ୍ନାଇ ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷାର ସତର୍କତା ଜାରି କରାଯାଇଛି। ଆଇଏମ୍ଡି ପକ୍ଷରୁ ଜାରି ହୋଇଥିବା ସୂଚନା ଅନୁଯାୟୀ, ଗତକାଲି ରାତିରେ ସକ୍ରିୟ ହୋଇଥିବା ଏକ ପଶ୍ଚିମ ବାୟୁ ପଶ୍ଚିମ ଅଞ୍ଚଳରେ ପ୍ରଭାବିତ କରିବ। ଏହା ଯୋଗୁଁ ସମତଳ ଅଞ୍ଚଳରେ ବର୍ଷା ଏବଂ ଫେବୃଆରୀ 22, 23, 24 ତାରିଖରେ ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡର ପାର୍ବତ୍ୟାଞ୍ଚଳରେ ତୁଷାରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ଆସନ୍ତାକାଲି ଫେବୃଆରୀ ଅର୍ଥାତ୍ 23 ତାରିଖରେ ଦକ୍ଷିଣ ତାମିଲନାଡ଼ୁ ଏବଂ ଦକ୍ଷିଣ କେରଳରେ କିଛି ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା 48 ଘଣ୍ଟା ମଧ୍ୟରେ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସ୍ପଷ୍ଟ ହୋଇଛି। 48 ଘଣ୍ଟାରେ ଏହାର ସ୍ଥିତି ଓ ଏହାର ପ୍ରଭାବ ସ୍ପଷ୍ଟ ହେବ। ଏବେ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିଛି। ଆଗାମୀ 2 ଦିନ ଏଭଳି ସ୍ଥିତି ଲାଗି ରହିବ, ଯେତେ 23 ତାରିଖର ସୋମବାର ବେଳକୁ ପାଗ ମୁଖ୍ୟତଃ ମେଘୁଆ ରହିବାର ମଧ୍ୟ ସମ୍ଭାବନା ରହିଛି। କେତେକ ସ୍ଥାନରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏଥିସହିତ ବିଜୁଳି ଘଡ଼ଘଡ଼ି ଏବଂ ପବନ ବହିବାର ସମ୍ଭାବନାକୁ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜି ପାଇଁ ଖବରଟି ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରିକା ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ। ବ୍ୟୁରୋ ରିପୋର୍ଟ, ସତ୍ୟମ ଓଡ଼ିଶା।